ବାପକୁ ଦେଖିଲେ କ୍ଷୀର ପିଇବାକୁ ଦେଇ ଲୁଡୁ ଜୁହାର କରନ୍ତି। ମୋ ଭଳି ଶବକୁ ଲୁଡୁ ଜୁହାର କରନ୍ତି। ଛୁଆ ବେଳୁ ମାଠୁ ଖାଇଲି, 12 ବର୍ଷର ଥିଲି ବାପକୁ ଛାଇଲି। ଶେଷ ଆନନ୍ଦ ପଟ୍ଟନାୟକ ଦୁନିଆ ଦାଣ୍ଡରେ ମୋର ଧର୍ମ ବାପା ହେଇଗଲା। ମୋ ଦରମାରେ ବଞ୍ଚୁଥିବା ଚାକର ଯୋଉ ବାପାଟି ମୋର ସେଠିକାର ଚାକର ହଉଛି ମୋ ବର୍ବାଦ କରିଦେବି। ଚିକିତ୍ସା କରି ବେପାର କରିବି। ଆଉଟଲେଟରେ ଡ୍ରଗ୍ସ ସପ୍ଲାଇ କରିବି। ତମେ ଉପରେ ଯାଇ ଦେଖିବ ବାପା, ଯାହା ସବୁ ଆମର ଦିନ ସେ ସବୁ ହବ ମୋର। ବାପା ମୁଁ ଏତେ ଶୀଘ୍ର ମରିବିନି ବାପା। ମୁଁ ପରା ନିଜକୁ ନିଜେ ଆଶୀର୍ବାଦ କରୁଛି। କେଲରେ କଥାବାର୍ତ୍ତା ହେଇ ଅନାଲି। ମୁଁ ଏଠାକୁ ଆସିଛି ଦେଶୀ ମାଂସ ଖାଇବି। ଆଉ ଯଦି ହରିଣୀ ମାଂସ ମିଳିବ ତାହେଲେ ତୁ ହରିଣୀ ମାଂସ ଚାଖିବି, ତାପରେ ଯାଇ ହରିଣୀ ମାଂସ ଯିଏ ଖାଇଛି ସିଏ ଜାଣିଛି। ହରିଣୀ ମାଂସ ଖାଇବା ଅପେକ୍ଷା ହରିଣୀକୁ ଡେଇଁ ଡେଇଁ ମାଟି ବସି ତାକୁ ଶିକାର କରିବା ତାର ଯୋଉ ମଜା, ପୁରା ସ୍ୱତନ୍ତ୍ର ଅଲଗା ନା। ଆମର କିଏ ଅପେକ୍ଷା କରିବ? ମୁଁ ନାଚ नमस्कार बाबा। जय शिव।